ପରେ ଗୁପ୍ତନୀତି ପରେ ଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଜି ମହାପ୍ରଭୁ ନବଚୌବନ ବେଶରେ ଦର୍ଶନ ଦେଇଛନ୍ତି। ତେବେ ଗତବର୍ଷ ପରି ଚଳିତବର୍ଷ ମଧ୍ୟ ମହାପ୍ରଭୁଙ୍କ ଦୁର୍ଲଭ ବେଶକୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଆଜି ଉଭା ଅମାବାସ୍ୟାରେ ମହାପ୍ରଭୁଙ୍କ ବନକଲାକି ନୀତି ହୋଇଥିଲା। ଶ୍ରୀମନ୍ଦିରରେ ଅବକାଶ ନୀତି ସରିବା ପରେ ଦଶାବତାର ତାତିଦିଅ ବା ପଟିଦିଅ ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ନବଯୌବନ ଦର୍ଶନ। ଶ୍ରୀମନ୍ଦିର ସମ୍ମୁଖ ବ୍ୟାରିଗେଟ୍ ବାହାରୁ ପତିତ ପାବନଙ୍କୁ ଦର୍ଶନ କରିଥିଲେ ଭକ୍ତ। ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ପତିତ ପାବନ ବେଶ ଆଳତୀ ଓ ଭୋଗ କରାଯାଇଥିଲା। ପରେ ଦୈତପତିମାନେ ସର୍ବାଙ୍ଗ ଓ ବନ୍ଦାପନା କରିଥିଲେ। ନେତୃଶୋଭ ବନ୍ଦାପନା ପରେ ଯାତ୍ରାଙ୍ଗୀ ମହାସ୍ନାନ ହୋଇଥିଲା। ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପରେ ମହାପ୍ରଭୁଙ୍କର କୁଶାଗ୍ର ଦ୍ୱାରା ପୂଜା ପଣ୍ଡା ସାମନ୍ତଗଡ଼ମାନେ ବର୍ଦ୍ଧନୀ ଜଳ ଦ୍ୱାର ଅଭିସିଞ୍ଚନ କରି ନେତ୍ର ପ୍ରଦାନ କରିବେ। ଏହାକୁ ନେତ୍ରୋତ୍ସବ କୁହାଯାଏ। ଲର୍ଡ ଜଗନ୍ନାଥ ହି ଇଜ୍ ଟେକିଂ କେୟାର ଅଫ୍ ହିଜ୍ ଡିଭୋଟୀ ନଟ୍ ଦି ଡକ୍ଟର। ଆଉ ଦୁଇ ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। 11 ତାରିଖ ଦିନ ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ ଓ ଉପଜିଲ୍ଲାପାଳ ପ୍ରମୁଖ ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ସବୁ ସେବାୟତଙ୍କ ସହଯୋଗରେ ପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ଚାଲିଛି ଓ ରଥଯାତ୍ରା ମଧ୍ୟ ଶୃଙ୍ଖଳିତ ଭାବେ ହେବ ବୋଲି ପ୍ରଶାସନିକ ଅଧିକାରୀମାନେ କହିଛନ୍ତି। ଆମ ସମସ୍ତ ସେବାୟତମାନଙ୍କର ଦୃଢ଼ ସଂକଳ୍ପ ଅଛି, ସମସ୍ତଙ୍କର ସହଯୋଗ ଅଛି, ଯେମିତିକି ରଥଯାତ୍ରା ଦିନେ ପହଣ୍ଡି ଯାହା ସମୟ ଦିଆହେଇଛି ଏବଂ ନୀତି ନିର୍ଘଣ୍ଟରେ ଏବଂ ଯାହା ରଥଟଣାର ସମୟ ଅଛି ସେ ଖୁବ୍ ଶୀଘ୍ର ତା ପୂର୍ବରୁ ହିଁ ଆରମ୍ଭ ହେବ। ଆଜି ତିନି ରଥ ଉପରକୁ ପ୍ରଭା ଉଠିଛି। ରଥକନା ମଣ୍ଡଳୀ ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଗତକାଲିଠାରୁ ଆରମ୍ଭ ହୋଇଥିବା ସେବାୟତଙ୍କ ଆର୍ଟିପିସିଆର୍ ଟେଷ୍ଟ ଚାଲିଛି। ପ୍ରାୟ 2000 ସେବାୟତଙ୍କ କୋଭିଡ୍ ଟେଷ୍ଟ ଚାଲିଛି। ରଥଯାତ୍ରା ପାଇଁ ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆମର ବଡ଼ଦଣ୍ଡର ଦୁଇପଟେ ଯାହା ବି ହୋଟେଲ ଲଜିଂ ଅଛି ସେଟାକୁ 10th ଆମେ ବନ୍ଦ କରିକି ଖାଲି କରାଇଦେବୁ। ଆଉ କୌଣସି ହୋଟେଲ ଘର, ପ୍ରାଇଭେଟ ଘର, ଲଜ୍ କୌଣସି ଜାଗାରେ ଟେରେସ୍ ଉପରେ ବା କେଉଁଠି ବି ବାଲକନି ଉପରେ ଲୋକମାନେ ଗ୍ୟାଦର ହେଇକରିକି ରଥଯାତ୍ରା ଦେଖିବା ପାଇଁ ମନା କରାହେଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ 11 ରାତି 8 13 ରାତି 8 ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ଜାରି କରାଯିବ। ଏଥିପାଇଁ ଆସନ୍ତାକାଲି ସହରରେ ସଟ୍ଡାଉନକୁ କୋହଳ କରାଯାଇଛି। ପୁରୀରୁ ଆଲୋକ ଆଶୁତୋଷ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।